ହ୍ୟାଲୋ, ହାଏ, ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଆମେ ସ୍ପେଶିଆଲ ଗୋଟେ ସରବତ ତିଆରି କରିବା। ଆପଣମାନେ ଏହି ସରବତ ପିଇକି ଆପଣମାନଙ୍କର ପେଟ ଖରାଦିନେ ବହୁତ ଥଣ୍ଡା ରହିଯିବ। ସେଥିପାଇଁ ଆପଣମାନେ ସ୍ପେଶିଆଲି ଏହି ସରବତଟି ଆମେ ବହୁତ କମ୍ ସାମଗ୍ରୀରେ ଆମେ ତିଆରି କରିବା ଆଉ ସବୁ ଘରେ ଏହା ଆପଣମାନଙ୍କ ପାଖରେ ସମ୍ଭବ। ସେଥିପାଇଁ ଚାଲନ୍ତୁ, ଆମେ 2 ଚାମଚ ନେଇଗଲା ଆମର ସତୁର ପାଉଡ଼ର ବା ସତୁ ଗୁଣ୍ଡ। ସତୁ ଗୁଣ୍ଡ ନେଇ ସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରିକି ଆମେ କାଟିକି ରଖିଥିଲା, ତାକୁ ଆମେ ଏଥିରେ ମିକ୍ସ କରିଦେବା। ତା ସହିତ ଅଧ ଚାମଚ ବ୍ଲାକ୍ ସଲ୍ଟ, ତା ସହିତ ଅଧ ଚାମଚ ଆପଣମାନେ ରୋଷ୍ଟେଡ଼ ଜିରା ପାଉଡ଼ର ଦେଇପାରିବେ। ଏବେ ଆପଣମାନେ ଦେଖିପାରୁଛନ୍ତି, ଆମେ ଯେହେତୁ ଦୁଇଟି ଗ୍ଲାସ୍ର ସରବତ ତିଆରି କରିବା, ସେଥିପାଇଁ ଆପଣମାନେ ସେହି ହିସାବରେ ପାଣି ଦେଇଦେବେ। ଆପଣମାନେ ପାଣି ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ମିକ୍ସ କରିଦେବେ। ଯଦି କମ୍ ପଡ଼ୁଛି ପାଣି, ଆଉ ଟିକେ ପାଣି ଆପଣମାନେ ଦେଇପାରିବେ। ସ୍ପେଶିଆଲି ଏଥିରେ ଯଦି ଆମେ ଲେମ୍ବୁ ଦେଇଦେବା, ଏହାର ଟେଷ୍ଟ ବଢ଼ିଯାଏ। ସେଥିପାଇଁ ଆପଣମାନେ ଜମା ଭୁଲିବେନି ଲେମ୍ବୁ ଦେବା ପାଇଁ। ଆମେ ଅଧ ଲେମ୍ବୁକୁ ଆମେ ଦେଇଦେଇଛୁ। ଆପଣମାନେ ଦେଖିପାରୁଛନ୍ତି, ଆମର ସତୁର ସରବତ ବହୁତ ଟେଷ୍ଟି ବାଲା ସତୁ ସରବତ, ଯେଉଁଟାକି ପେଟକୁ ଥଣ୍ଡା ରଖିବ ଆଉ ଖରା ମାସେ ଏହା ଆପଣମାନେ ହେଲ୍ଦି ରଖିବ। ସେଥିପାଇଁ ଆପଣମାନେ ଖରା ମାସରେ ଏହି ସତୁର ସରବତ ପିଇକି ଆପଣମାନଙ୍କର ପେଟକୁ ଥଣ୍ଡା ରଖିବ ଆଉ ହେଲ୍ଦି ରଖିବ। ଯଦି ଆପଣମାନଙ୍କୁ ଆମର ରେସିପିର ପ୍ରସ୍ତୁତି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ, ଯେଉଁଟାକି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ନମସ୍କାର, ଜୟ ଜଗନ୍ନାଥ।